ଫାର୍ଷ୍ଟ ଝିଅ କହିଲା ଭାଇ ନାଇଁ ଭାଇ, ସେକେଣ୍ଡ ରେ କହିଲା ନାଇଁ ଆମ ଅରବିନ୍ଦ ଭାଇ, ଥାର୍ଡ ରେ କହିଲା ନାଇଁ ସବୁ ଭାଇ ଭଲ, ଦୁନିଆରେ ତୁ କେତେଟା ଭଲ କହ, ବହୁତ ସାରା ଭାଇ ଅଛି, ମୁଁ ସମସ୍ତଙ୍କୁ ଭାଇ ଆଉ କଣ କରିବି, ଲିଟରାଲି ଅଛନ୍ତି, ସମୁଦ୍ର ନା ନେବି ନା କଣ, ଏଇଠି ଏ ଭାଇ ସେଇଠି ସେ ଭାଇ, କିଏକୁ ଆଡ୍ କରେ, କାହାକୁ ଆଡ୍ କରିବି, ମୋ କଥାକୁ କେହି ମାଇଣ୍ଡ କରିବେନି, ମୁଁ ପୁରା ଓପେନ ହାର୍ଟେଡ ଛୁଆ, ଯିଏ ମୋ କଥାକୁ ଆପଣ ଯୋଉଟା କହୁଛନ୍ତି ସେଇଟା ରାଇଟ୍ ରାଇଟ୍ ଆରେ ଆଇ ଲାଇକ୍ ଇଟ୍ ବଡା ବଡା ହାତ ଏକ ବଡ ତାରି ବଡା ଲମ୍ବା ନେଲି ଏଇଟା କେମିତି ରାଇଟ୍ ସବୁ ସ୍ତ୍ରୀ ଲୋକ ଯୋଉମାନେ ସବୁ ମନ ଭିତରେ ଦବେଇକି ରଖିଛନ୍ତି ଆଜି ବାହାରକୁ ଆସ ଆମର ଖାଅ ପିଅ ବିନ୍ଦାସ୍ରେ ରୁହ।